ସେପରି ରାଜ୍ୟ କଂଗ୍ରେସ ଭବନରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରିଛନ୍ତି। କଂଗ୍ରେସ ସେବା ଦଳ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ଛାତ୍ର ଓ ଯୁବ କଂଗ୍ରେସ ସହ ସେବା ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ ସହ ଦେଶମାତୃକା ସଙ୍ଗୀତ ଗାନ କରିଥିଲା ସେବା ଦଳ। ଏହି ଅବସରରେ ସାମିଲ ହୋଇଥିଲେ ଦଳୀୟ ନେତା। ଆମର ଯେଉଁମାନେ ମହାତ୍ମା ଥିଲେ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆମ୍ବେଦକର, ତାଙ୍କର ଯେଉଁ ପ୍ରତିଭା, ସେ ପ୍ରତିଭା, ତାଙ୍କର ଯେଉଁ ଜ୍ଞାନ, ଭାରତବର୍ଷକୁ ଗୋଟିଏ କରିବା, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ଭାରତ, ଗୋଟେ ମାଳ କରିକି, ଫୁଲମାଳ କରିକି ଭାରତ ମାତାକୁ ପିନ୍ଧେଇବା, ସେଇ ସ୍ୱପ୍ନ ଆସନ୍ତୁ ଜନସାଧାରଣ ସମସ୍ତେ ଏକ ହେଇ ଭାରତ ସମ୍ମାନକୁ ରଖିବା, ଭାରତର ସର୍ବାଙ୍ଗୀନ ଉନ୍ନତି କରିବା।